ଚନ୍ଦନେଶ୍ୱର ବେହେରା, ସଭାପତି, ଆଞ୍ଚଳିକ ଯୁବ ପରିଷଦ, ଖନ୍ତାପଡ଼ା। କ'ଣ ରହିଛି? ଆଜି ପ୍ରସ୍ତୁତି ବୈଠକ ଥିଲା। ଏ ଯେଉଁ ମହୋତ୍ସବ, 15ତମ ମହୋତ୍ସବ ହେଉଛି ଖନ୍ତାପଡ଼ା ମହୋତ୍ସବ, ସେ ବାବଦରେ କ'ଣ ପ୍ରସ୍ତୁତି ରହିଲା, କ'ଣ ଆୟୋଜନ ହେଉଛି, କ'ଣ କେମିତି? ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଗାମୀ ଅକ୍ଟୋବର 24 ତାରିଖରୁ 31 ତାରିଖ ଯାଏ 8 ଦିନ ଧରି ଖନ୍ତାପଡ଼ା ମହୋତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ସେଥିପାଇଁ ଆଜି ଏ ଆଞ୍ଚଳିକ ଯୁବ ପରିଷଦର ସମସ୍ତ ସଦସ୍ୟ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଲା ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାକୁ ଆସିବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ବୁଲିଯିବେ, ସେଥିପ୍ରତି ଆମେ ସମସ୍ତେ ସତର୍କ ହେବା ଦରକାର ଏବଂ ଏଠାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆମ ଓଡ଼ିଶା ତଥା ଓଡ଼ିଶା ବାହାରୁ, ୱେଷ୍ଟବେଙ୍ଗଲ ତଥା ୟୁପିରୁ ବିଭିନ୍ନ ବ୍ୟବସାୟୀମାନେ ଏଠାକୁ ଆସିବେ ଏବଂ 8 ଦିନ ଧରି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ। ବିଶେଷ ଆକର୍ଷଣ ତଥା ପୁରୀର ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ା, କଳାହାଣ୍ଡିର ଘୁଙ୍ଗୁରୁ ନୃତ୍ୟ ଏବଂ ଆଲବମ୍ ଜଗତର ବିଭିନ୍ନ ନାୟକ ନାୟିକା, ଓଡ଼ିଆ ସିନେମା ଜଗତର ନାୟକ ନାୟିକାମାନେ ଆସିବେ ଏବଂ ବହୁତ ଧୁମଧାମରେ ଏହି ମହୋତ୍ସବଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହେବ, ସେହି ବିଷୟରେ ଆଜି ଆଲୋଚନା କରାହେଲା। ଧନେଶ୍ୱର ନାୟକ, ଖନ୍ତାପଡ଼ା। ମହୋତ୍ସବ ଆଜି ପ୍ରସ୍ତୁତି ବୈଠକ ଅଛି। ଆଗକୁ 15ତମ ଖନ୍ତାପଡ଼ା ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି, ସେ ବାବଦରେ କ'ଣ କହିବେ, କେମିତି? ସଂସ୍କୃତି, ପରମ୍ପରା ଏବଂ ମହାମିଳନର ଇଏ ହେଉଛି ଖନ୍ତାପଡ଼ା ମହୋତ୍ସବ। ଏ ମହୋତ୍ସବ ଆଜକୁ 15 ବର୍ଷ, ଏ ବର୍ଷ ହେବ 15 ବର୍ଷ। ଏ ମହୋତ୍ସବରେ ହଜାର ହଜାର ଲୋକ ଆସନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଉପଲବ୍ଧି କରନ୍ତି। ଏହି ମହୋତ୍ସବର ଯେଉଁ ଯୁବ ପରିଷଦର ମେମ୍ବରମାନେ ଅଛନ୍ତି ଏବଂ ସଭାପତି ଚନ୍ଦ୍ରେଶ୍ୱର ବାବୁ ଅଛନ୍ତି, ସେ ଏବଂ ପ୍ରଶାସନ ସମସ୍ତେ ଏ ମହୋତ୍ସବରେ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ପାଇବେ ଏବଂ ବିଭିନ୍ନ ଆଡ଼ୁ କେମିତି ଲୋକ ଆସୁଛନ୍ତି, ସେ ଲୋକମାନେ କେମିତି ଭଲ ଭାବେ ଆସିବେ, ଦେଖିବେ ଏବଂ ଭଲ ଭଲ ନୃତ୍ୟ ଦେଖିବେ, ଭଲ ଦୋକାନ ବସିବ ଏବଂ ଶାନ୍ତି ଶୃଙ୍ଖଳାର ଏ ମହୋତ୍ସବ ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖେ ଏବଂ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଲ ହୁଏ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବର୍ଷାର ଚାଲିଛି। ଏଣୁ କ'ଣ ଆମକୁ ବର୍ଷା କେମିତି ସହିବ, ଆମେ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆମର ସେ ମହୋତ୍ସବ, ଖନ୍ତାପଡ଼ା ମହୋତ୍ସବ ଏବଂ ତାର ପରମ୍ପରା ଯେମିତି ବଜାୟ ରଖିବ। ଏଣୁ ଭଗବାନ ନିଶ୍ଚିତ ଆମକୁ ବର୍ଷାରୁ ରକ୍ଷା କରିବେ ଏବଂ ଆମ ମହୋତ୍ସବ ଭଲ ଭାବରେ ହୋଇପାରିବ। ବାରିକ, ଆଞ୍ଚଳିକ ଯୁବ ପରିଷଦର ସଦସ୍ୟ। କେମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ମହୋତ୍ସବ ପାଳିତ ହେଉଛି। ଆସନ୍ତା 24 ତାରିଖରୁ 21, 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କେମିତି ଏ ଆରଥର ବର୍ଗ ଏଥର କେମିତି ଉନ୍ନତି ହୋଇପାରିବ, କେମିତି ସରଳ ସୁନ୍ଦର ହୋଇପାରିବ, ସମସ୍ତଙ୍କୁ ମାନଙ୍କ ଏ ଗଣମାଧ୍ୟମରେ ମୁଁ ମାନେ ସ୍ୱାଗତ କରୁଛି। କେମିତି ସମସ୍ତେ ଆସିକି ଭାଇଚାରାର ମିଳନ କାର୍ଯ୍ୟ ହେବ, ସମସ୍ତେ ବନ୍ଧୁବର୍ଗ, ଭାଇମାନଙ୍କ ଯେମିତି ଆସିବେ ଏବଂ ଏ ମହୋତ୍ସବକୁ କିପରି ସରଳ ସୁନ୍ଦର କରିବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରନ୍ତି। ଆସନ୍ତୁ ଏବଂ ଏ ମହୋତ୍ସବକୁ କେମିତି ସରଳ ସୁନ୍ଦର କରନ୍ତୁ।